ମହିଳାଙ୍କ ଆକ୍ରୋଶର ଶିକାର ହେଲେ ବିଡିଓ। ଗାଡ଼ି ଅଟକାଇଲେ, ପ୍ରଶ୍ନ ବାଣରେ ଘେରିଲେ। ମହିଳାଙ୍କ ଅଭିଯୋଗ ବାରମ୍ବାର ଦାବି ପରେ ବି ହେଉନି ସମାଧାନ। ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବିଡିଓ। ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ପିଓଙ୍କ ମାଧ୍ୟମରେ ପିଡିଏସ୍ ସାମଗ୍ରୀ ବଣ୍ଟନ ହେଉଥିଲା। ହେଲେ ନିକଟରେ ଗୋଟିଏ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜିକୁ ଦ୍ୱିତୀୟ ଡିଲରଙ୍କୁ ନିଯୁକ୍ତି ଦେଇଥିଲେ ସ୍ଥାନୀୟ ପ୍ରଶାସନ, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଏସ୍ଏଚ୍ଜିର ମହିଳାମାନେ। ଏ ବାବଦରେ ପିପିଲି ଭିଡିଓଙ୍କୁ ଦୁଇ ଦୁଇ ଥର ମଧ୍ୟ ନିଜର ଦାବି ଜଣାଇଥିଲେ। ତେବେ ଗୁରୁବାର ପିପିଲି ଭିଡିଓ ରଶ୍ମିତା ନାଥ ଗାଁକୁ ଯାଇଥିବା ବେଳେ ମହିଳାମାନେ ଗାଡ଼ିକୁ ଅଟକାଇ ପ୍ରଶ୍ନ କରିଥିଲେ। ମହିଳାଙ୍କ ଅଭିଯୋଗ ଥିଲା, ଆମ ଅଭିଯୋଗର ବିଚାର ନ କରି ଏକପାଖିଆ ନିଷ୍ପତ୍ତି ନିଆଯାଉଛି। ପୁରୁଣା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଛାଡ଼ି ଗୋଟିଏ ନୂଆ ଏସ୍ଏଚ୍ଜିକୁ ବଣ୍ଟନ ଦାୟିତ୍ୱ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିଜ ନିଜ ଭିତରେ ଦଳୀୟ ନେଇକି ଏଇଟା ହେଉଛି, ଏଇଟାର ସମାଧାନ ସରୁ, ତାପରେ ପିଡିଏସ୍ ଚାଳ ବଣ୍ଟା ହେବ। ଏମିତି ବାରମ୍ବାର ପିଡିଏସ୍ ଚାଳ ବଟିଲେ ଆମ ଭିତରେ ଅଶାନ୍ତି ହେଉଛି। ଏଇଟା କ'ଣ ପାଇଁ ଅଶାନ୍ତି ହେଉଛି? ଏଇଟା ଗୋଟେ ଦଳ ନେଇକି ହେଉଛି, ସେ ବିଜେଡ଼ି ଦଳ ଭଳି ଏମିତି ତାଙ୍କର ଜବ ଦେଖେଇ ସବୁଥିରେ ଦାବି ଦେଖେଇ ଯେଉଁ କରୁଛନ୍ତି, ସେଇଟା ଆମେ ଚାହୁଁଛୁ ଆମର ପଞ୍ଚାୟତ ଜିନିଷ ପଞ୍ଚାୟତରେ ବଣ୍ଟା ହେଲେ କୌଣସି ମେମ୍ବରମାନଙ୍କ ଭିତରେ କି ଗ୍ରୁପ୍ ଭିତରେ କୌଣସି ପାଟିତୁଣ୍ଡ ଯେମିତି ହେବ। ଭୋଟିଂ ଅଧିକା ତାଙ୍କ ପାଖକୁ ଯିବେ ଉତ୍ସାହିତ ହୋଇକି, ସେଇ ସକାଶେ ସେ ଦଳନୀୟ କରିକି ଏତିକ ପୂର୍ବତନ ସରପଞ୍ଚ ଜୁଲେଙ୍କା ଆଉ ଟୁଲୁ ଆଉ ତା ଭାଇ ବୁଲୁ ଆଉ ପ୍ରସନ୍ନ ତାଙ୍କ ସ୍ତ୍ରୀ ମାମ୍ନି ଏତିକ ଦଳନୀୟ କରିକିରି ଏମିତି କରୁଛନ୍ତି। ସେ ଗୋଷ୍ଠୀ ବାଣ୍ଟିବ ତ, ସେ ଗୋଷ୍ଠୀ ବାଣ୍ଟୁନି ପଞ୍ଚାୟତ ଅଫିସରେ ଆସିକି, ସେଥିପାଇଁ ତ ଆମର ସରପଞ୍ଚ ମନା କରୁନାହାନ୍ତି ନା। ତେଣୁକରି ସିଏ କାହିଁକି ଅଲଗା ଜାଗାରେ ବଣ୍ଟା ହେବ, ତାଙ୍କ ଗାଁରେ ବଣ୍ଟା ହେବ? ଏଇଟା କେଉଁ ଏଇଟା କେଉଁ ନ୍ୟାୟ? ଏଇଟା ତ ଅଜୁଲଙ୍କା କରୁଛି ନା, ଗୋଷ୍ଠୀ ତ କରିନି। ଯେପର୍ଯ୍ୟନ୍ତ ସୁରକ୍ଷା ଭାବରେ ଏଠି ଚାଉଳ ନ ବଣ୍ଟନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ବିଦ୍ରୋହ କରିଚାଲିବୁ। ସେପଟେ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ହୋଇଥିବା ଅଭିଯୋଗ କରିଛି ବିଜେପି। 2018 ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ପଞ୍ଚାୟତ ହିଁ ପିଡିଏସ୍ ବଣ୍ଟନ କରିବ, କିନ୍ତୁ ଉପଜିଲ୍ଲାପାଳ ଓ ବିଡିଓ ପିଡିଏସ୍ ବଣ୍ଟନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦେଇଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପରିବର୍ତ୍ତେ ଜଣେ ରାଜନୈତିକ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଏପରି କରାଯାଇ ଜନସାଧାରଣଙ୍କୁ ପ୍ରଲୋଭିତ, ଭୟଭୀତ ଓ ପ୍ରଭାବିତ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ନଯିବା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଗୋଟେ ବଡ଼ ଆଦର୍ଶ ସ୍ଥାନୀୟ ନିଷ୍ପତ୍ତି ବୋଲି କୁହାଯାଉଛି। କିନ୍ତୁ ସେ ନିଷ୍ପତ୍ତିର ଅନ୍ତରାଳରେ ଯେଉଁ ପ୍ରକାରର ଭୋଟରମାନଙ୍କୁ ପ୍ରଭାବିତ କରିବାର ଉଦ୍ୟମ ଚାଲିଛି, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ମାନ୍ୟବର ନିର୍ବାଚନ ଅଫିସରଙ୍କର ଦୃଷ୍ଟିକୁ ଆଣିଛୁ ଏକଥା ଯେ ଏ ସଂକ୍ରାନ୍ତରେ ନିରପେକ୍ଷ ଏବଂ ଭୟଶୂନ୍ୟ ତଥା ନିର୍ବାଦ ଇଲେକ୍ସନ୍ ପାଇଁ ଯେଭଳି ପଦକ୍ଷେପ ନେବେ ସେଥିପାଇଁ ତାଙ୍କୁ ନିବେଦନ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ପରେ ବି ମହିଳାଙ୍କ କଥା କାହିଁକି ଶୁଣୁନି ପ୍ରଶାସନ? ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜିକୁ କାହିଁକି ଏତେ ଅନୁକମ୍ପା? ମହିଳାଙ୍କ ଅଭିଯୋଗ ଏଥିରେ ରହିଛି ଶାସକ ଦଳର ସମ୍ପୃକ୍ତି। ଶାସକ ଦଳର ଚାପରେ ନିଯୁକ୍ତ କରାଯାଇଛି ଦ୍ୱିତୀୟ ଟିଲର। ତେବେ ମହିଳାଙ୍କ ଦାବି ଅନୁସାରେ ଏବେ ଘଟଣାର ତଦନ୍ତ ଜରୁରୀ ହିଁ ପଡ଼ିଛି। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।